ଏହି ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଚନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ द्वितीय संध्या मन महिला मनज्ञ सांस्कृतिक कार्यक्रम संस्कृति को अवक्षय रक्षा करने निमें वरिष्ठ राजनेता डाक्टर दामोदर राउत का आह्वान। दादाबटी आदाय दाबी सोलर शिल्पी घर उपरे पड़ा छह बोमा पुलिस निष्क्रिय अभियोग खबर। ଆମ ସଂସ୍କୃତି ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଉତ୍କଳୀୟ ସଂସ୍କୃତିର ପ୍ରତୀକ। ଉତ୍କଳୀୟ ସଂସ୍କୃତି ପରମ୍ପରା ଉତ୍କର୍ଷତା ଲାଭ କରିଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାରତୀୟଙ୍କ ଆରାଧ୍ୟ ଦେବତା। ଶ୍ରୀକ୍ଷେତ୍ରର କଳା ଓ ସଂସ୍କୃତି ଅନନ୍ୟ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ପରିଚୟ। ରଥଯାତ୍ରା ବିଶ୍ୱକୁ ଭାଇଚାରାର ବାର୍ତ୍ତା ଦେଇଥାଏ ବୋଲି କୁମାରୋତ୍ସବ ସମିତି ଆନୁକୂଲ୍ୟରେ ଶରଧାବାଲିଠାରେ ଆୟୋଜିତ 51ତମ କୁମାରୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କହିଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପୁରୀ ବାର୍ ଆସୋସିଏସନ୍ର ସଭାପତି ପ୍ରେମାନନ୍ଦ ମହାନ୍ତି କହିଥିଲେ ଯେ କଳା ଓ ସଂସ୍କୃତିର ସହର ପୁରୀର ଐତିହ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ପୁରୀର ବିକାଶ ଠପ୍ ହୋଇଯାଇଛି। ନବକଳପୁରରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଶ୍ରୀମନ୍ଦିର ଆୟବ୍ୟୟର ଅଡିଟ୍ କରାଯାଉ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ବାମଦେବ ମହାନ୍ତି, କଂଗ୍ରେସ ନେତ୍ରୀ ସରସ୍ୱତୀ ପାତ୍ର ଓ ବିଦ୍ୟୁତ୍ ଦତ୍ତ ଆଚାର୍ଯ୍ୟ ଏବଂ ଅନୁଷ୍ଠାନର ଉପଦେଷ୍ଟା ରାଜେଶ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସମ୍ପାଦକ ସ୍ୱାଧୀନ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଦିବଂଗତ ମଞ୍ଚ ଅଭିନେତା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ଜ୍ୟୋତିର୍ବିଦ ହରିବନ୍ଧୁ ଆଚାର୍ଯ୍ୟ, ବେଣୁଧର ମାପିସ୍ତ, ବର୍ଷିୟମ୍ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର ଏବଂ ସାମାଜିକ ଅନୁଷ୍ଠାନ ହୋପ୍ ଇଜ୍ ଲାଇଫ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ହରପ୍ରିୟା ଦେବଦାସୀ ନୃତ୍ୟ, କଳାମନ୍ଦିରର କଳାକାରମାନେ ଶିବତାଣ୍ଡବ ନୃତ୍ୟ ପରିବେଷଣ କରି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଗଞ୍ଜାମର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଯୁଗଳ ଶଙ୍ଖ ବାଦ୍ୟାନୁଷ୍ଠାନର କଳାକାରମାନେ ଯୋଡ଼ି ଶଙ୍ଖ ଓ ରଣପା ନୃତ୍ୟ ପରିବେଷଣ କରିଥିଲେ। ଶିଳ୍ପୀ ଏଣ୍ଟରଟେନମେଣ୍ଟ ନୃତ୍ୟ ଶିଳ୍ପୀମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା କୁମାରୋତ୍ସବ ସମିତି ପକ୍ଷରୁ ଆୟୋଜିତ ନାଟକ ଶେଷ ଇଚ୍ଛା। ଦିଅଁ ଦର୍ଶନ, ଠାକୁର ପୂଜା କରି ପୁଅକୁ ପାଇଥିବା ମା ବାପା ଶେଷରେ କିପରି ନିଜ ଜନ୍ମିତ ପୁଅ ଦ୍ୱାରା ହତାଦର ହୋଇଥାନ୍ତି ତାହା ନାଟକ ଶେଷ ଇଚ୍ଛାରେ ପ୍ରତିଫଳିତ ହୋଇଥିଲା। କାର୍ଯ୍ୟକ୍ରମକୁ ଦର୍ଶକଗଣ ମନଭରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଆଉ
सदर अंचल एवं पलटि अपराधी निरापद साम्राज्य दैनिक गुली और बोमामार गर्जन सहर से सृष्टि करुचे आतंक वातावरण दादावटी आदाय एवं पलटि एकदा शांतिप्रिय श्रीक्षेत्र प्रमुख व्यवसाय बड़ियापंडार बोमामार घटना मनरु न लिभुड़ शनिवार विलंबित राति बासेरी साई थाना अंतर्गत ओडिया मठ छक छह बोमामाड़ी सीरीज बोमामाड़ प्रख्यात सोलो और साजशिल्पी उपेन्द्र पुरोहित बासभवन क्षतिग्रस्त होता बेले लक्षाधिक टंकार सोलो पोड़ नष्ट घर विभिन्न अंश को गोटे पर गोटे बोमा माड़ करा पुलिस पहुंचा बेलू को दुर्वृत्त मैंने चंपट मारा बेलू सक्षम होते घटनास्थल दुईट अफुटा बोमा जबत कर सूचना जनाई गत सेप्टेम्बर मसने सोलो शिल्पी उपेन्द्र सोलो सेन्टर में जड़े अपराधी पहुंची बेकर हथियार लगे दुई लक्ष टा दादावटी मांगी न देने देखने धमक दिया संपर्क में शिल्पी श्री पुरोहित सेप्टेम्बर 13 तारीख में थाना अभियोग करते फोन जगे बारंबार धमक आसवे पुनर्बार 26 तारीख में आउ एक एतला दाखल करा पुलिस निष्क्रियतार सुजोग अपराधी मैंने निजर शक्ति प्रदर्शन निम्ते बोमामाड़ी अनुमान बोमामाड़ घटन सूर्यनारायण विश्वाल ओरफ गेडुमुंडी मुना साहू और भीमसेन साहू प्रमुख जड़ित सोलो शिल्पी उपेन्द्र सूचना प्रदान कर आमर समाजसेवी सी बारंबार आतंक सृष्टि करेडुमुंडी सूर्यनारायण विश्वाल तार सहयोगी भीमा आउ मुना साहू एम का रात आम घर को बमिंग कर चारिटा मारात्मक बम साढ़े बोमा कहीं पकई गला 10 तारिखर से आम घर हठात आसिक सन्ध्या छटे साढ़े छटे मत 2,00,000 टाँचा बटी मांगी बिल्कुल कहीं ना नचे ना तुम हाथ गोड़ टी काटिदेवी घर को आगे कढ़ीदेवी आउ मर्डर करदेवी यदि माँ झी गुआसणी मैंने समस्त थे समस्त नाना जी अभद्र व्यवहार भी करता अभद्र बाद आम पुलिस की फोन करूँ फोन फोन कर सारे बाद से फिर घर को आसिक मतलब थंडा धरिकी आम घर को मरात्मक आक्रमण करा आम भी केस दे लेडीज केस जाए दिखाला सब प्रकार कराइला ताद चार दिन तले काली ठू चार दिन पूर्व सी छक तीन टा बमिंग भी करा का सका अचिन्हा व्यक्ति हाथ में सी फोन कर धमक दे आमको जे घर कहीदेव जदि मो कथा न बुझे तेज बमिंग कर घर द्वार उड़ेदेवी आर तो समस्त हाथ गोड़ काटी ताद सीटा को रंगीन कर दे कि साई जो जो मैंने मो विपक्ष साई में कहे मानक भी ना से सब काटिदेवी तो पुलिस रे पुलिस एफआईआर दिखाई बहुत दिन पुलिस की एफआईआर दिखाई कल रात पुलिस बम फुटी सारे फुटी सारे फुटु फुटु पुलिस की कहते पुलिस देर घंटा बाद भी आसते सकाल भी पुलिस थे पुलिस कौन कार्य पुलिस कौन कार्य आम जानू कि पुलिस की बारंबार बारंबार आम सूचना दूस पुलिस निकट भरोसा पड़े रात बेले टरी डर बचा पड़ी तक पुत्र शिल्पी हस्तशिल्पी जीविका निर्वाह कर जीविका निर्वाह कमी कर बाहर को नाइल तो किसी बाहर को नाइल किसी पुलिस की तो कहुच पुलिस तो कहते आम तीन दिन भर आरेस्ट करदेव 10 तारिख रू आज की 28 तारिख हो गला 27 तारिख हो गला पुलिस तो किसी कहीं भी कले कौन क्षय क्षति आम बहुत क्षय क्षति आग पट नुआ डोर बसते सी घर दिखाला सब डोर आड़क भांगी जाइए भितर हूँ सोलह आड़क आम आड़े लक्षाधिक टाइम सोलो थोड़ा सी सोलह आड़ सब ध्वंस विध्वंस हो जाइए पका बर जाक गोटे सैड फाटी जाइए ये प्रकार ये दुरात्मक कार्य सी कर लुचि छपिक रोचे मारात्मक कार्य कर पाखे रोचान जन उपेन्द्र पुरोहित बोलीपुर आम सदर बेले सब घटनास्थल पहुँचलू घर बोमामाड़ होता खबर पाई पहुँचलू पहुँचा पर देख लु घटनास्थल पहुँची देख लु घर उपर घर उपर झरका काच झरका माड़ी आठ भी आम कि अंश पाइल फुट जा बोमार अंश भी पाइल आवा सांगे सांगे कही कौन से लोक देखी ना कि पूर्व शत्रुता को नहीं ये घटना घटता है सम्मान कर सन्देह भितर दु तीन जन ना से कही आज गोटे अभियोग भी करेंगे केस भी रुजुए कि जो कहते बतीया देता है कि
ସେ ହେଇଥାଇପାରେ ସେ ତାଙ୍କର ପୂର୍ବ ଶତ୍ରୁ ବଡି କଲେକ୍ସନ୍ କରିଥାଇ ଘଟଣା ଘଟିଛି ବୋଲିକି, କିନ୍ତୁ ତାର ପ୍ରକୃତ ଅନୁସନ୍ଧାନ ନକଲେ ତାର ପ୍ରକୃତ ତଥ୍ୟ ଆମେ କହିପାରିବା ନାହିଁ ଯେ ବଟି ଆଦାୟକୁ ନେଇକି ହେଇଛି ଚାରିଟା, କିନ୍ତୁ ଆମେ ଯେଉଁ ଫୁଟି ଯାଇଥିବା ମୋର କିଛି ଅଂଶ ପାଇଛୁ, ଆଉ ଅଫୁଡ଼ା ମୋର ଯେଉଁ ଅଛି ବୋଲି କହୁଛନ୍ତି ସେଟାକୁ ଆମେ ବିଜ୍ଞାନଗାରରେ ପରୀକ୍ଷା କରିବାକୁ ରଖାଯାଇଛି ଅନୁସନ୍ଧାନ ପରେ। ଆମେ ମୋବାଇଲରେ ସେଟା ତ ରେକର୍ଡ ଆମକୁ ସେଇଟା ତଥ୍ୟ ଦେଇନାହାନ୍ତି, ଏମିତି ଶୁଣା କିଣି ଯେ ସେମାନେ ମାଗୁଥିଲେ ବୋଲି, କିନ୍ତୁ ପ୍ରକୃତରେ ତ ଘଟଣା ଲୋକ ଆଣୁନାହାନ୍ତି ଆମ ପାଖକୁ। ଜନସାଧାରଣ ପୋଲିସକୁ ସହଯୋଗ କରିବାକୁ ଆମେ ଯେତେବେଳେ ଯାଇ ପଚାରୁଛୁ ଯେ ଏଇଟା ଗୋଟେ ବୋମା ଫୁଟିଛି କି, କେହି ସାହସ କରୁନାହାନ୍ତି ଯେ ହଁ ସାର୍ ଏଇଠି ଫୁଟିଛି ସେଇଠି, ସେଥିପାଇଁ ଆମର 15 ମିନିଟ୍ ପରେ ଘଟଣାସ୍ଥଳରେ ପହଞ୍ଚିବ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଚିଲିକା ଉପରେ କୌଣସି ହେଲିକପ୍ଟର ଉଡ଼ାଇ ନଥିବା ଏବଂ କୌଣସି ନିୟମ ଭଙ୍ଗ କରିନଥିବା ଡିଜିସିଏ ସ୍ପଷ୍ଟ କରିଛି। ତେବେ ଏ ସମ୍ପର୍କିତ ଅଭିଯୋଗର ଆଧାରରେ ତଦନ୍ତ ନ କରି ଇମ୍ଫାର 3 ହେଲିକପ୍ଟରକୁ ଜବତ କରିଥିବା ପୁରୀ ପୁଲିସ ଅଡୁଆରେ ପଡ଼ିଯାଇଛି। ପୁରୀ ପୁଲିସ ରାଜନୈତିକ ହାତବାରିଶି ହୋଇଥିବା ସହରରେ ଚର୍ଚ୍ଚା ଚାଲିଥିବା ବେଳେ ଶ୍ରୀ ପଣ୍ଡାଙ୍କ 2 ହ୍ୟାଙ୍ଗରକୁ ରିଲିଜ କରାଯିବ ବୋଲି ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆମେ ତ ତାକୁ ଅନୁଧ୍ୟାନ କରିଛୁ ଏବଂ ଯେହେତୁ ଆମେ ଯେଉଁ ଇନଫର୍ମେସନ୍ ମାଗିଥିଲୁ ତାଙ୍କର ଅଲ୍ଟିଚ୍ୟୁଡ଼୍ ଫ୍ଲାଇଂ ଏବଂ ତାଙ୍କର କେଉଁଠି ଲ୍ୟାଣ୍ଡିଂ କରିଛନ୍ତି ନା ନାହିଁ, ତ ବର୍ତ୍ତମାନ ସେ ଲ୍ୟାଣ୍ଡିଂ ଉପରେ ଆମର କ୍ଲାରିଫିକେସନ୍ ଆସିଯାଇଛି, କିନ୍ତୁ ଅଲ୍ଟିଚ୍ୟୁଡ଼୍ ଫ୍ଲାଇଂ ବିଷୟରେ ଡିଜିସିଏ ଦେଇନାହାନ୍ତି, ତେଣୁ ଆମେ ଫର୍ଦର କ୍ଲାରିଫିକେସନ୍ ମାଗୁଛୁ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ହେଲିକପ୍ଟର ଯେଉଁ ଥିଲା ସେଟାକୁ ଆମେ ବର୍ତ୍ତମାନ ରିଲିଜ୍ କରିବୁ, କିନ୍ତୁ ଯେଉଁ ହେଲିକପ୍ଟରରେ କ୍ୱେଶ୍ଚିନ୍ ଥିଲା ତାକୁ ଟିକେ ଆମେ ଡିଜିସିଏକୁ ଆଉ ଟିକେ ଫର୍ଦର କ୍ଲାରିଫିକେସନ୍ ମାଗୁଛୁ। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ସେବାମୂଳକ ସଂଗଠନ ବିଶ୍ୱାସ ଫାଉଣ୍ଡେସନ ମାନସିକ ଅନଗ୍ରସର ବାଳିକା ରାଜଲକ୍ଷ୍ମୀଙ୍କ ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଇଛି। ଫାଉଣ୍ଡେସନ ପକ୍ଷରୁ ଏଥିନିମନ୍ତେ କିଛି ଅର୍ଥର ବ୍ୟବସ୍ଥା କରାଯାଇଥିବା ବେଳେ ରାଜ୍ୟର ଅନ୍ୟ ସହୃଦୟ ବ୍ୟକ୍ତି ଓ ଅନୁଷ୍ଠାନ ଏ ଦିଗରେ ସହାୟତା ପ୍ରଦାନ କରିବା ନିମନ୍ତେ ବିଶ୍ୱାସ ଫାଉଣ୍ଡେସନର ପରିଚାଳିକା ଉର୍ମିଳା ପତି ଏକ ବିବୃତ୍ତିରେ ଅନୁରୋଧ କରିଛନ୍ତି। ହୋଇଥିବା ପୁରୀ ବନ୍ଦ ଦିନର ହିଂସାରେ ଗିରଫଦାରୀ ସଂଖ୍ୟା 7 ଛୁଇଁଛି। ପୂର୍ବରୁ ପୋଲିସ 96 ଗିରଫ କରିଥିବା ବେଳେ ଶନିବାର ଦିନ ଆଉ 4 ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଶ୍ରୀମନ୍ଦିର ସୂଚନା କେନ୍ଦ୍ର ଭଙ୍ଗାରୁଜା ଘଟଣାରେ ସିଂହଦ୍ୱାର ଥାନା ପୋଲିସ ମଣିକର୍ଣ୍ଣିକା ସାହିର ଦାମୋଦର ପୂଜାପଣ୍ଡାଙ୍କୁ ଗିରଫ କରିଛି। ସେହିପରି ଟାଉନ ଥାନା ପୋଲିସ ଦ୍ୱାରା ପେଣ୍ଠକଟର ଆକାଶ ପ୍ରଧାନ, ବଡ଼ମହାପାତ୍ର ଜାଗା ଅଞ୍ଚଳର ଚିତ୍ତରଞ୍ଜନ ଆଚାର୍ଯ୍ୟ, ହରଚଣ୍ଡୀ ସାହି ଶୀତଳପିଣ୍ଡା ଲେନ୍ର ବାସୁଦେବ ଖୁଣ୍ଟିଆ ଗିରଫ ହୋଇଛନ୍ତି। ଏହି ହିଂସା ଘଟଣାରେ ପ୍ରମୁଖ ସେବାୟତ ତଥା ବିଭିନ୍ନ ରାଜନୈତିକ ଦଳର ଛାମୁଆ କର୍ମୀଙ୍କ ନାଁ ରହିଛି, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରିପାରିନାହିଁ। ଏହି ପ୍ରମୁଖ ସେବାୟତମାନେ ଏବେ ପୁରୀ ସହର ବାହାରେ ଆତ୍ମଗୋପନ କରିଥିବା ଚର୍ଚ୍ଚା ଚାଲିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ନେଇ ଶୁକ୍ରବାର ଦିନ ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାର ଖୋଲତାଡ଼ ଜାରି ରଖିଥିବା ବେଳେ ଶନିବାର ଦିନ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏ ସମ୍ପର୍କରେ ସିଂହଦ୍ୱାର ଥାନାରେ ଏକ ଏତଲା ଦାଖଲ କରାଯାଇଛି। ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଅଭିଯୋଗରେ ପୋଲିସ ଜଣେ ଯୁବତୀଙ୍କ ସହ 9 ଥାନାରେ ଅଟକ ରଖି ପରେ ଛାଡ଼ି ଦେଇଥିଲେ। ଏମାନେ ରାଜ୍ୟ ପର୍ଯ୍ୟଟନ ବିଭାଗଠାରୁ ଅନୁମତି ଆଣି ପ୍ରାମାଣିକ ଚଳଚ୍ଚିତ୍ର ପାଇଁ ଚିତ୍ର ଉତ୍ତୋଳନ କରୁଥିଲେ ବୋଲି ଜାଣିବା ପରେ ପୋଲିସ ସେମାନଙ୍କୁ ଛାଡ଼ିଥିଲା। କିନ୍ତୁ ଶ୍ରୀମନ୍ଦିର ହେଉଛି ଏକ ବିରଳ ଐତିହ୍ୟ, ଏହାର ଫଟୋ ବାହାରକୁ ଯାଇପାରିବ
ନାହିଁ ବୋଲି ନିୟମ ରହିଛି। ଯଦି ଶ୍ରୀମନ୍ଦିର ଫଟୋ ଉଠାଯାଇ ବାହାରକୁ ଛଡ଼ାଯାଇଥାନ୍ତା ଓ କୌଣସି ଆତଙ୍କବାଦୀ ସଂଗଠନଙ୍କ ହାତରେ ତାହା ପଡ଼ିଥାନ୍ତା, ଏଥିପ୍ରତି କିଏ ଦାୟୀ ରହିଥାନ୍ତା ବୋଲି ଏତଲାରେ ଦର୍ଶାଯାଇଛି। ଏ ସମ୍ପର୍କରେ ଥାନା ଅଧିକାରୀ ଗୋକୁଳ ଚନ୍ଦ୍ର ଦାସ କହିଛନ୍ତି, ରାଜ୍ୟ ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ କଲିକତାର ଲିନ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍କୁ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ ଦାୟିତ୍ୱ ଦିଆଯାଇଛି। ଏହି ସଂସ୍ଥା ପର୍ଯ୍ୟଟନ ବିଭାଗ ଓ ଏଏସ୍ଆଇଙ୍କ ଠାରୁ ଅନୁମତି ଆଣି ଚିତ୍ରୋତ୍ତୋଳନ କରୁଥିଲା, କିନ୍ତୁ ସଂସ୍ଥାର କର୍ମଚାରୀ ଡ୍ରୋନ୍ ମାଧ୍ୟମରେ ଚିତ୍ରୋତ୍ତୋଳନ କରୁଥିବା ଖବର ମିଳିବା ପରେ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ସେମାନଙ୍କ ଠାରୁ ଅନୁମତି ସମ୍ପର୍କିତ କାଗଜପତ୍ର ଦେଖାଯାଇଛି, କିନ୍ତୁ ଡ୍ରୋନ୍ ବ୍ୟବହାର ନେଇ କୌଣସି ଅନୁମତି ପତ୍ର ମିଳିନଥିବାରୁ ଅଧିକ ତଦନ୍ତ ପାଇଁ ଡ୍ରୋନ୍କୁ ଜବତ କରାଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଶନିବାର ଦିନ ପୁରୀ ସହରରେ ଦୁଇଟି ସ୍ଥାନରେ ଅଚାନକ ଚଢ଼ଉ କରାଯାଇଥିଲା। ଦରଜି ପୋଖରୀ ଛକ ନିକଟସ୍ଥ ଏକ ପାନ ଦୋକାନରେ ଚଢ଼ଉରେ ଦୁଇ ଗୋଟି ପ୍ଲାଷ୍ଟିକ ଜର୍କିନ୍ରେ ବିକ୍ରୟ ନିମନ୍ତେ ରଖାଯାଇଥିବା 58 ଲିଟର ପେଟ୍ରୋଲ ଜବତ କରାଯାଇଥିବା ବେଳେ ବରଶଙ୍ଖସ୍ଥିତ ପୁରୀ ମେସିନାର ନାମକ ଏକ ସ୍ପେୟାର ପାର୍ଟସ୍ ଦୋକାନରୁ ଘରୋଇ ଓ ବ୍ୟବସାୟିକ ମିଶାଇ ମୋଟ 9 ଗୋଟି ରନ୍ଧନ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏହି ଚଢ଼ଉ ପ୍ରକ୍ରିୟା ଆସନ୍ତା ଦିନରେ ମଧ୍ୟ ଜାରି ରହିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ତୁଷାର ଦେଓ ପ୍ରକାଶ କରିଛନ୍ତି। ପୁରୀ ସହରରେ ପେଣ୍ଠକଟା ଗଳିରେ ଥିବା ପେଟ୍ରୋଲ ଟାଙ୍କିଟି ବର୍ତ୍ତମାନ ଏକମାତ୍ର ଟାଙ୍କି ହୋଇଥିବା କାରଣରୁ ଗାଡ଼ି ମାଲିକମାନେ ବାହାରୁ ପେଟ୍ରୋଲ କିଣିବା ନିମନ୍ତେ ବାଧ୍ୟ ହେଉଛନ୍ତି। ଚୋରା ପେଟ୍ରୋଲ ଧରପଗଡ଼ ପୂର୍ବରୁ ପୁରୀ ସହରର ପ୍ରମୁଖ ସ୍ଥାନରେ ଆଉ ଏକ ପେଟ୍ରୋଲ ଟାଙ୍କି ଖୋଲିବା ନିମନ୍ତେ ସଂଖ୍ୟାଧିକ ଜନସାଧାରଣଙ୍କ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ଆସନ୍ତା ଡିସେମ୍ବର 26 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମାଳତୀ ପାଟପୁରଠାରେ ଆୟୋଜିତ ହେବ ଶ୍ରୀ ନିଗମାନନ୍ଦ ସାରସ୍ୱତ ଦେବ ସାର୍ବଭୌମ ଭକ୍ତ ସମ୍ମିଳନୀ। ଏହି ପରିପ୍ରେକ୍ଷୀରେ ଏକ ପ୍ରସ୍ତୁତି ବୈଠକ ସ୍ୱତନ୍ତ୍ର ସର୍କିଟ ହାଉସ୍ର ସମ୍ମିଳନୀ କକ୍ଷରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଭାସ୍କର ଚନ୍ଦ୍ର ସାମନ୍ତରାୟଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ସମ୍ମିଳନୀ ନିମନ୍ତେ ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ଗାଡ଼ି ପାର୍କିଂ ସମେତ ଆନୁଷଙ୍ଗିକ ବ୍ୟବସ୍ଥା ନିମନ୍ତେ ଆଲୋଚନା କରାଯାଇଥିଲା। ସନ୍ଧ୍ୟାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବର ଚତୁର୍ଥ ଦିବସ ଅବସରରେ ଭିଆଇପି ରୋଡ୍ ସ୍ଥ ଆଶ୍ରୟସ୍ଥଳୀର ଯୁବକ ସଂଘ ପକ୍ଷରୁ ଏକ ମନୋଜ୍ଞ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ପୁରୀ ଲଜିଂ ହାଉସ୍ ଫଣ୍ଡ କମିଟିର ସଭାପତି ସବ୍ୟସାଚୀ ମହାପାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଜିଲ୍ଲା କ୍ରିକେଟ୍ ସଂଘର ସମ୍ପାଦକ ଜଗଦୀଶ ଚନ୍ଦ୍ର ରାଉତରାୟ, ଆଡଭୋକେଟ୍ ଶକ୍ତି ପ୍ରସନ୍ନ ନାୟକ, ଅଧ୍ୟାପକ ରବୀନ୍ଦ୍ର କୁମାର ପ୍ରଧାନ ଏବଂ ଆଡଭୋକେଟ୍ ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନୀ ପର୍ବ ଅବସରରେ ଉଦ୍ଘାଟକ ପୁରୀର ପ୍ରାକ୍ତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର ଏବଂ ଆଡଭୋକେଟ୍ ରାମଚନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଖରା ଓ ବର୍ଷାରୁ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କୁ ବର୍ଷସାରା ଆଶ୍ରୟ ଯୋଗାଇ ଆସିଥିବା ପ୍ରାୟ 70 ଜଣ ବିଭିନ୍ନ ବୃତ୍ତି ଓ ବୟସର ସେବା ଭାବାପନ୍ନ ବନ୍ଧୁଙ୍କ ଉଦ୍ୟମରେ ଏଠାରେ ଗତ କିଛି ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ବେଶ୍ ନିଷ୍ଠାର ସହ ଆୟୋଜନ କରାଯାଉଛି। ଭାଇଚାରା ଓ ସଂସ୍କୃତିକୁ ଆଗେଇ ଦେବାରେ ଏହି ସଂଘ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିଆସୁଥିବା ଜଣାଯାଏ। ଉଦ୍ଘାଟନୀ ପର୍ବ ପରେ ପରେ ଆୟୋଜିତ ଭକ୍ତି ସଙ୍ଗୀତ ସମାରୋହରେ ବିପିନ ବାରିକ, ରାଜେନ୍ଦ୍ର ମିଶ୍ର ଏବଂ ଲୋକନାଥ ରାଓଙ୍କ ସମେତ କଣ୍ଠ ଓ ବାଦ୍ୟଶିଳ୍ପୀଙ୍କ ସ୍ୱର ଓ ସାଧନାରେ ଶ୍ରୋତୃମଣ୍ଡଳୀ ଝୁମି ଉଠିଥିଲେ।
गजलक्ष्मी पूजा कमिटी आनुकूल्य श्रीगुंडीचा मंदिर सम्मुखने भव्य पूजा मंडप में माँ गजलक्ष्मी पूजा उत्सव बेस आडंबरपूर्ण वातावरण में आयोजित होउछि। गत 7 वर्ष धरी एठारे माँ पूजा आयोजित होउथिबा जणा जाय। षोडश उपचार रे पूजा एठारे अनन्य परंपरा। कमिटीर प्राय 100 जन सदस्य पूजा निमन्ते शुल्क प्रदान करथवा बळे अन्य कहारी ठारु माँ पूजा निमन्ते चांदा आदाय करा जाय नाही। कमिटीर सभापति रमाकांत पंडा और संपादक मर्कत केशरी जेना तत्वावधान एवं समस्त सदस्य सहयोग रे माँ पूजा 7 दिन धरी आयोजित होउथिबा बळे विसर्जन आसंता 30 तारीख रे आयोजित हेबो बोली जणा जायछि। सांस्कृतिक कार्यक्रम शनिवार संध्या रे आयोजित ओडिया संस्कृति प्रतीक ठिया पाला को बहु दर्शक आध्यात्मिक भाव में उपभोग करथिले। दिन नुह दुई दिन नुह दीर्घ सात दिन सात रात धरी सबटा तारीख से मधेरे जो तारीख सी सत्य शांति दया क्षमा तेणु आपण मैंने विचार करूँ दीर्घ सात दिन धरी सबटा जलवर लगी जंगल रु का सर बस कि सबटा पड़ूल से किए से कार्यक्रमटी किपरि लागिला मतामत सह निश्चय चढ़ाइबे। पुणी साक्षात हबो आसंता काली ठीक एही समय रे आपनको प्रिय कार्यक्रम दृष्टि रे रहुची। नमस्कार।